କାରଣ ନିଜ କବିତା ସମ୍ପର୍କରେ କହିବାଠୁ ଭଳି ଦୁର୍ଭାଗ୍ୟଜନକ କଥା କିଛି ନାହିଁ। କାରଣ କବିତା ଲେଖି, କବିତାରେ ହିଁ ତ କବିତାର କଥା କୁହାଯାଇଛି, ତ ତା ସମ୍ପର୍କରେ ଆଉ କିଛି ମୋର କିଛି କହିବାର ନାହିଁ। ଭାରତ ବାବୁ ଅଛନ୍ତି, ସେ ତାଙ୍କର ଯାହା ବାର୍ତ୍ତା ଦେବା କଥା ଦେବେ। ମୁଁ ମୋର ପ୍ରଥମ କବିତା ସଂକଳନ 2000 ମସିହାରେ ଯେଉଁଟା ବାହାରିଥିଲା, ତାର ସେଥିରୁ ଗୋଟେ କବିତା ପଢ଼ିବାକୁ ଚାହୁଁଛି ଏବଂ କବିତାଟି ବୋଧେ ପ୍ରକାଶ ପାଇଥିଲା 1993 ମସିହାରେ। କବିତାର ନାଁ ହେଉଛି ଆଶାସୁକ୍ତ। ମୁଠାଏ ସକାଳ ମାଗ, ଅନେକ କିରଣର ଆଙ୍ଗୁଠି ପଦ୍ମଫୁଲର ମୁଦିଟିଏ ମାଗ, ଅନେକ ଜହ୍ନର ମୁହଁ ନୀଳ କଇଁ ଲାଜ ଟୋପେ ମାଗ। ଅଶେଷ ଯୋଜନ ଲମ୍ବା ହେଉ ତୁମର ଇଚ୍ଛା, ମହାକାଶଠୁ ବ୍ୟାପକତର ହେଉ ଅଭିଳାଷ। ତମେ ଜ୍ୱଳନ ମାଗ, ଜ୍ୱଳନ ଭିତରେ ଅଣୁଏ ଜୀବନ ମାଗ। ବନସ୍ପତିର ଜଙ୍ଗଲ ତୁମର ହେଉ, ବସୁନ୍ଧରାର ସ୍ତନ ପୂର୍ଣ୍ଣମୀର ଷୋଡ଼ଶୀ ଯୌବନ ତମର ହେଉ। ମନା କର ନା ଜିଇଁବାକୁ ମରିବାକୁ, ମରି ମରି ଜିଇଁବା ପଣକୁ। ଆଖିରେ ସାଇତି ରଖ ଥୁଣ୍ଟା ଗଛ, ଶିରାଳ ନଈ ଓ ଉଜୁଡ଼ା କ୍ଷେତକୁ। ଯାହା ମାଗୁଛ ସେସବୁ ତମର ଅଧିକାର, ଯାହା ପାଉଛ ସେସବୁ ତମ ପାଇଁ ଉପହାର। ଯାହା ମାଗୁନ ସେସବୁ ତମର ହଜିଲା ରିଆସତ, ଯାହା ପାଉନ ସେସବୁ ତମର ଅବଚେତନର ହକ୍। ମାଗି ଚାଲ, ମାଗି ଚାଲ ମାଇଲ ମାଇଲ ବିରହ ଓ ବିନ୍ଦୁମିତି ପ୍ରେମ। ମାଗି ଚାଲ କଣ୍ଠପୁରା ଶୋଷ ଓ ଅଞ୍ଜୁଳାଏ ଜଳ। ଅସର ଅନ୍ଧାର ମାଗ, ଆଲୋକ ବି ମାଗ, ଶ୍ୟାମଳ ତନିମା ମାଗ, ବଂଶୀଗୀତର କମ୍ପନ ଟୋପାଏ ମାଗ, ଯନ୍ତ୍ରଣାର ହ୍ରଦରୁ କବିତାର କାକଳି କିଛି ମାଗ। ମାଗି ମାଗି କିଛି ନ ପାଉଛ ତ ନ ପାଇବାର ସୁନ୍ଦର ନିରାଶା ଟୋପାଏ ମାଗ। ମାଗି ମାଗି କିଛି ନ ପାଉଛ ତ ନ ପାଇବାର ସୁନ୍ଦର ନିରାଶା ଟୋପାଏ ମାଗ। ବହୁତ ବହୁତ ଧନ୍ୟବାଦ ଦେବାଶିଷକୁ ଧନ୍ୟବାଦ ଯେ ମୋତେ ଜ୍ୟୋତି ସାର୍ କହିସାରିଲେଣି ଯେ ଯେଉଁମାନଙ୍କର କବିତା ବହି ଗୁଡ଼ିକ ଗୋଟେ ଜାଗାରେ ବାହାରିଯାଏ ସେମାନେ ବୁଢ଼ା ହେଇଯାଆନ୍ତି। ତେଣୁ ଏଇ ଯେଉଁ ତାରୁଣ୍ୟରୁ ବାର୍ଦ୍ଧକ୍ୟକୁ ଆଣିଥିବାରୁ ଦେବାଶିଷକୁ ଟିକେ ଗାଡ଼ି ଏବଂ ବହୁତ ବହୁତ ଭଲ ପାଇବା, ବହୁତ ସ୍ନେହ। ଧନ୍ୟବାଦ କବି କେଦାର ମିଶ୍ର। କବିତାରେ ତାଙ୍କର ଯାହା କହିବା କଥା ବକ୍ତବ୍ୟ ରଖିଲେ। ଏବେ କବି ବିୟତ ପଡ଼ିଆ ତ୍ରିପାଠୀକୁ ଅନୁରୋଧ କରୁଛି ସେ ତାଙ୍କ କବିତା ସମ୍ପର୍କରେ କିଛି। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଆଜି ମୁଁ ଆସିଲା ବେଳକୁ ମୋତେ ଗାଡ଼ିରେ ଆମ ଭାରତ ମାନେ ଭାରତ ମାଝି କହିଲା, ବୁଝିଲେ ଆପଣ କବି ହେଇଗଲେ। କେମିତି ଆପଣଙ୍କର କବିରେ ନାଁ ଲେଖା ହେଇଗଲା, ଆପଣଙ୍କର ଗୋଟେ ବହି ଛପିଗଲା। ଏଇ ମୁଁ ୟା ବିଷୟରେ ଗୋଟେ କଥା କହିବି। ମୋର ପ୍ରଥମ କବିତା ମୁଁ ଶୈଳବାଳା ଓମେନ୍ସ କଲେଜରେ ପଢ଼ୁଥାଏ। 1980 ମସିହାରେ ମୋତେ 17 ବର୍ଷ ବୟସରେ ଦିଗନ୍ତରେ ସଚି ରାଉତରାୟ ଛାପିଥିଲେ। ସେଟା କଲେଜ ଫଙ୍କସନ୍ କଲେଜରେ ସେଟା ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା। ତ ସେ କହିଲେ ଏଇ ଝିଅଟା କିଏ, ଆକୁ ଡାକ। ତାପରେ ମୋତେ କହିଲେ ଏଇ କବିତାଟା ମୁଁ ଦିଗନ୍ତରେ ଛାପିବି। ମୁଁ କହିଲି ଦିଗନ୍ତ କ'ଣ? କହିଲେ ଦିଗନ୍ତ ଗୋଟେ ଏମିତି ଗୋଟେ ପତ୍ରିକା, ମୁଁ ତାକୁ ଏଡ଼ିଟ୍ କରେ। ଆଉ ଆଜି 1980 ପରେ 41 ବର୍ଷ ପରେ ମୋର ପ୍ରଥମ କବିତା ବହି ବାହାରୁଛି। ମୁଁ ମୁଁ ସେଥିପାଇଁ ଦେବାଶିଷକୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ମୁଁ ଗୋଟେ ବହି ବାହାର କଲା ଲୋକ ନୁହେଁ। ମୁଁ ଗୋଟେ, ଆଉ ଏଇଟା ମୋର ପ୍ରଥମ ବହି ଯେଉଁଟା ଏମିତି ଗୋଟେ ଉଦ୍ଘାଟନ ହେଉଛି। କାରଣ ମୋର ଯାହା ଗପ ଉପନ୍ୟାସ ଯାହା ବହି ବାହାରେ, ବହି ବାହାରେ ଆଉ ତାକୁ ପ୍ରକାଶକର ବୁକ୍ ମେଳାରେ, ବହି ପୁସ୍ତକ ମେଳାରେ ତାକୁ ବିକନ୍ତି, ଆଉ ଯାହା ଯେଉଁଠି ବାହାରେ। ତେଣୁ ଏଇଟା ହେଉଛି ମୋ ଜୀବନର ପ୍ରଥମ ଅନୁଭବ ଏତେ ବର୍ଷର ପୁଲକ କି ମୋର ଗୋଟେ ବହି ବାହାରିଛି ଆଉ ସିଏ ପୁଣି ଉଦ୍ଘାଟନ ହେଉଛି। ଆଉ 41 ବର୍ଷ ପରେ ମୋର ପ୍ରଥମ କବିତା ବହି ତରତର ହେଇକି ଯାହା କବିତା ମିଳିଲା ଆଉ ସେଇଟା ଦେଇକି ମୁଁ ବାହାର କରିଛି। ଏଥିପାଇଁ ମୁଁ ଦେବାଶିଷ ସାମନ୍ତରାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଭରତ ମାଝୀକୁ ବି ହି ଇନ୍ସପାୟାର୍ଡ ମୋତେ କହିଲା କି ଅପା ନିଶ୍ଚୟ ଗୋଟେ ବହି ବାହାରିବ, ଆପଣ ବହି ବାହାରୁନି, ଆପଣ କବିତା ଦେଉନାହାନ୍ତି କେତେବେଳେ ବହି ବାହାର କରିବାକୁ। ଧନ୍ୟବାଦ। ଆଚ୍ଛା ମୁଁ ଗୋଟେ କବିତା ମୋର ପଢ଼ିବି। ହେଇଗଲା ସ୍କୁଲ ଆଡ଼ମିସନ୍ ହେଇଯାଇଛି ଆଜ୍ଞା, ଖାତା ଚଢ଼ିଗଲା ନାଁରେ, ମାନେ ନାଁରେ ଖାତା ହେଇଯାଇଛି, ତା ଖାତାରେ ନାଁ ଅଛି। ବର୍ତ୍ତମାନ ଆପଣ ଏଇଟା ମୁଁ ଜ୍ୟୋତିନନ୍ଦ କହିଲେ କି କବିତାରେ ଗୋଟେ କଣ୍ଟେମ୍ପୋରାରୀ ଜିନିଷ ରହିବା ଦରକାର, ଗୋଟେ ପଲିଟିକାଲ ଓଭରଟୋନ୍ ରହିବା ଦରକାର, ସବୁ କିଛି ରହିବା, ଆଉ ରୋମାନ୍ସ ବି ରହିବା ଦରକାର, ଆଉ ସୋସିଆଲ ସର୍କମଷ୍ଟାନ୍ସେସ୍ ବି ରହିବା ଦରକାର। ତ ମୋର ଗୋଟେ କବିତା ବାହାରିଥିଲା ଅଳ୍ପ ଦିନ ତଳେ। ଏଇ ଏଥିରେ ଯେଉଁଗୁଡ଼ା କବିତା ବାହାର ଅଛି ସବୁଗୁଡ଼ାକ ପବ୍ଲିଶଡ ପୋଏମ୍। ଆଉ ସେଇଟା ମୋର କବିତାଟା ପଢ଼ୁଛି। ସେ କବିତାର ନାଁ ହେଉଛି ମାଛ କିଣା। ସୋମବାର ଗୁରୁବାର ପୂଜା ବ୍ରତ ମାନେ ମାଳ ମାଳ ହେଇ ବୁଲୁଛନ୍ତି ରାଜ୍ୟ ସାରା। ଆଜି କରୋନା ପାଇଁ ବଜାର ବନ୍ଦ ତ କାଲି ବଡ଼ ଏକାଦଶୀ, ପରଦିନ ଅନନ୍ତ ବ୍ରତ, କେବେ ବାଲି ତୃତୀୟା ତ କେବେ ଦ୍ୱିତୀୟା ଘାଣ୍ଟ। ବଜାରରେ ମାଛମାନେ ବରଫରେ ଶୋଇଛନ୍ତି, ହେଲେ ମାଛ କିଣା ହେଇପାରୁନି। ସବୁବେଳେ କିଛି ନା କିଛି ଷଡ଼ଯନ୍ତ୍ର ଚାଲିଛି ସମାଜରେ ମାଛ ଖାଇବା ବିରୁଦ୍ଧରେ। ଭାତ ଖାଇବା ଦୁର୍ବିସହ ହେଲା, ନିଷ୍କଣ୍ଟକ ଖାଦ୍ୟ ଖାଇ ଖାଇ ଜିଭ ଥକିଗଲାଣି, ତଥାପି ମାଛ କିଣା ହେଇପାରୁନି। କେତେବେଳେ ଇଲିଶିରେ ମଲା ମଣିଷକୁ ସତେଜ ରଖିବାର କେମିକାଲ ଲାଗିଛି ତ ପୁଣି କେତେବେଳେ ମାଛଙ୍କ ପେଟରେ ପୋକ ହେଇଛି। ଆଉ ଘରେ କହୁଛନ୍ତି ଦେଶୀ ରୋହି ଭାକୁର ମିରିକାଳି ମିଳିଲେ ଆଣିବ, ଆଣିବନି ବାହାରର ମାଛ କିଛି। କେଉଁଠୁ ଆସିବ? ଆଉ ବର୍ଷା ଦିନେ ଆମ ବଡ଼ ପୋଖରୀରେ ହୁଡ଼ାକୁ ଉଠି ଆସୁଥିବା ସେ ବଡ଼ ବଡ଼ କଉ ନା କେଉଁଠି ମିଳିବ? ସେ କିଆରି ବାହି ଧରିଥିବା କେରାଣ୍ଡି ମହୁରାଳି ନା ଖଇଁଚି ଅନ୍ଧୁଲି ବସେଇ ଧରିଥିବା ଚେଙ୍ଗ ଗଡ଼ିଶ ମାଗୁର ବୁତୁସିକି ସିଙ୍ଗି। ବିଲ ପୋଖରୀର ମାଛମାନେ ସୋମବାର ଗୁରୁବାର ମାନନ୍ତିନି କିଛି। ଯେତେବେଳେ ପାଣି ବଢ଼େ, ଯେତେବେଳେ ପାଣି ଛାଡ଼େ, ସେତେବେଳେ ଧରା ହେଇ ଘରକୁ ଆସନ୍ତି। ହେଲେ ଏଇନା ତ ବିଲରେ ୟୁରିଆ ଗ୍ରୋମର ପଡ଼ିଲା, ସ୍ୱର୍ଣ୍ଣ ଧାନ ବଢ଼ିଲା, ବଡ଼ ପୋଖରୀ ଦଳ ହେଇ ପୋତି ହେଲା, ଆଉ ସବୁ ମାଛ ଆନ୍ଧ୍ର ଚାଲିଗଲେ। ତଥାପି ବି ପାରୁନି ବିନା ମାଛରେ ଭାତ ଖାଇ। ସକାଳୁ ଉଠି ଆଜି ବଜାରକୁ ଗଲି, ଏସବୁ ନହେଲା ନାହିଁ। ଆଜିକାଲି ତ ଏସି ମାଛ ଦୋକାନ ଖୋଲିଛି, ପୃଥିବୀ ସାରାର ସବୁ ମାଛ ସେଠି ମିଳୁଛି। ଭାବିଲି କିଣିବି ସେଠି ମୁଁ ଆଜି ବାଂଲାଦେଶର ପଦ୍ମା ଇଲିଶି, ଆରବ ସାଗରରୁ ଧରା ହେଇଥିବା ସୁରମେଇ, ଡେନମାର୍କର ସାଲମନ, ଆଉ ଚିଲିକାର କଣ୍ଟାଳ ଚିଙ୍ଗୁଡ଼ି, କିମ୍ବା କିଛି ନ ମିଳିଲେ ଖଇଙ୍ଗା ପାଣି ଆଖିଆ କିମ୍ବା ହରଡ଼ ଖାଇ। ହେଲେ ହାଏ, ଆଜି ବଜାରକୁ ଯାଇ ଦେଖିଲି ସବୁ ମାଛ ଦୋକାନ ବନ୍ଦ, ଆଉ ପୁଣି କାଲିଠୁ କାର୍ତ୍ତିକ ଆରମ୍ଭ ହେଉଛି। ଧନ୍ୟବାଦ। ଦୁଇ ଜଣ ମୋର ପ୍ରିୟ ଲୋକ, ବାଦଲ ଭାଇ, କବି ଅମରେଶ ପଟ୍ଟନାୟକ, ଜ୍ୟୋତି ସାର୍, ଆପଣ ଦୁଇ ଜଣଙ୍କୁ ପ୍ରଣାମ। ଆଜି ପ୍ରକୃତରେ ଯେତେ ଜଣ କବିଙ୍କର କବିତା ଏଠି ଉନ୍ମୋଚିତ ହେଲା, ସେ କବିମାନଙ୍କୁ ମୁଁ ଈର୍ଷା କରୁଛି ଏ ପ୍ରଥମେ ଏଇଥିପାଇଁ ଯେ ଦେବାଶିଷ ଗଲା 6 ମାସ ହେଲା ମୋ ପଛରେ ପଡ଼ିଛି ମୋର ଖଣ୍ଡେ ବହି ଛାପିବ ବୋଲି। ଏବଂ ମୋର ଗୋଟେ ସ୍ୱଭାବ ଅଛି ଯେ ସେଇଟା ଗୋଟେ ସ୍ୱଭାବ ସୁଲଭ ଭାବରେ ମୁଁ ତାକୁ ଦେଇପାରିନି। ଏବଂ ଏଥର ବି ଆଜି ବହିଟା ସେ ପ୍ରକାଶ କରିବ ବୋଲି ସୋସିଆଲ ମିଡ଼ିଆରେ ବି କ'ଣ କ'ଣ ସବୁ ମୋର ସେ ବହିର ଏ କଭର୍ ଫଭର୍ ବି ଦେଇଦେଇଥିଲା ବୋଧେ। ଏବଂ ମୁଁ ସ୍ୱଭାବ ସୁଲଭ ଭାବରେ ତାକୁ ଦେଇପାରିଲିନି ଏବଂ ଏ ଛାପା ହେଇପାରିଲାନି। କିନ୍ତୁ ଏତେ ସୁନ୍ଦର କରି ବହି ଗୁଡ଼ା କରିଛି ଏବଂ ସେଗୁଡ଼ା ଦେଖିଲା ପରେ ସେଇ ଏଇ କବିମାନଙ୍କ ପ୍ରତି ମୋର ଈର୍ଷା ହେଉଛି। ହଁ, ମୁଁ ଗୋଟେ ଏ ପ୍ରତିଶ୍ରୁତି ତାକୁ ଦେଉଛି। ଏଇ ପୁସ୍ତକ ମେଳା କ'ଣ 26 ତାରିଖ ଆରମ୍ଭ ହେଉଛି, ତା ପୂର୍ବରୁ ନିଶ୍ଚୟ ତାକୁ ଦେବି। ଆଉ ତା ସହିତ ତାକୁ ଯେମିତି ମିନି ଅପାଙ୍କର କବିତା ଖାତାରେ ନାଁ ଚଢ଼ିଲା, ସେ ସେମିତି ଏ ଜ୍ୟୋତି ସାର୍ଙ୍କ ନାଁ ବି କବିତା ଖାତାରେ ଦେବାଶିଷ ଚଢ଼େଇବ ବୋଲି ମୁଁ ତାକୁ ଅନୁରୋଧ ବି କରୁଛି। ଏବଂ ଦେବାଶିଷକୁ ଆଉ ଗୋଟେ ପାଇଁ ମୁଁ ଧନ୍ୟବାଦ ଦେବି, ଆଉ ଗୋଟେ କଥା ପାଇଁ ଯେ ସେ ଧନ୍ୟବାଦ ଦେବା ପୂର୍ବରୁ ମୁଁ ଗୋଟେ ଗପ କହୁଛି, ମିନିଟେ ଲାଗିବ। ଆମର ଜଣେ କବି ଅଛନ୍ତି ସୁଧା ଦାସ, ବହୁତ ଏ ଚମତ୍କାର କବିତା ଲେଖନ୍ତି। ଏ ସୁଧା ଭାଇ, ସୁଧା ଭାଇଙ୍କର ବାହାଘରଟାକୁ ମୁଁ ପୃଥିବୀର କ୍ଷିପ୍ରତମ ବିବାହ ବୋଲି କୁହେ। ଏ ହେଲେ ଯେ ମୁଁ ସେ ସମୟ ସମ୍ବାଦରେ ଚାକିରି କରୁଥିଲି। ସୁଧା ଭାଇ ଥିଲେ ବିଜୁ ପଟ୍ଟନାୟକ କଲେଜରେ, ଏ 700 ନା 900 ଟଙ୍କା ଦରମା ପାଉଥିଲେ, ଓଡ଼ିଆ ପଢ଼ଉଥିଲେ ପିଲାଙ୍କୁ। ତାଙ୍କ ଘର ଆନନ୍ଦପୁରରେ। ଥରେ ସେ ବସ୍ରେ ଚଢ଼ିକି ଭୁବନେଶ୍ୱରରୁ ଆନନ୍ଦପୁର ଯାଉଥିଲେ ଏବଂ ବାଣୀବିହାର ଛକରେ ଜଣେ ଏ ଯୁବତୀ ତାଙ୍କ ସାଇଡ଼୍ ସିଟ୍ରେ ବସିଲେ। ସେ କ'ଣ ବିଇଡ଼ି ଫିଇଡ଼ି କ'ଣ ପରୀକ୍ଷା ଦେବାକୁ ଭୁବନେଶ୍ୱର ଯାଇଥିଲେ ଏବଂ ତାରି ଭିତରେ ସେ ବସ୍ ଭିତରେ ଅଧଘଣ୍ଟା ଭିତରେ ତାଙ୍କ ଦୁଇ ଜଣଙ୍କ ଏ ପ୍ରେମ ହୋଇଗଲା ଏବଂ ଏହାର 8 ଦିନ ପରେ ତାଙ୍କ ବାହାଘର ବି ହେଇଗଲା ଏବଂ ସ୍ୱାମୀ ସ୍ତ୍ରୀ ଜଣ ବଡ଼ ଆନନ୍ଦରେ ଅଛନ୍ତି। ଏଇଟାକୁ ମୁଁ ପୃଥିବୀର କ୍ଷିପ୍ରତମ ବିବାହ ବୋଲି କୁହେ। ଏବଂ ଦେବାଶିଷ ଭିତରେ ମୁଁ ଗୋଟେ ଗୁଣ ଦେଖିଲି, ସେ ପୃଥିବୀର କ୍ଷିପ୍ରତମ ଏ ପ୍ରକାଶକ। ଏବଂ ମିନି ଅପାଙ୍କ ଏ ବହି ଯେଉଁ ଏ ପ୍ରକାଶ ହେଇଥିଲା, ସେଟା ପ୍ରକୃତରେ ପରଦିନ DTP ହେଲା ଏବଂ ବହିଟି ଆଜି ଛପା ହେଇକି ଉନ୍ମୋଚିତ ହେଇଗଲା ଏବଂ ସେ ପୃଥିବୀର କ୍ଷିପ୍ରତମ ପ୍ରକାଶକ ହେବାକୁ ଯାଉଛି। ତେଣୁ ଦେବାଶିଷକୁ ଧନ୍ୟବାଦ। ଆଚ୍ଛା, ଆଉ କବିତା ଗୁଡ଼ା ଉପରେ ତ ଦୁଇ ଜଣ କବି ଦୁଇଟା କବିତା ପଢ଼ିଲେ। କେଦାର ମୋର ଅତି ପ୍ରିୟ, ମୋର ବନ୍ଧୁ, ଏବଂ କେଦାର ମୋର ଏଇଭଳିଆ ବନ୍ଧୁ ଯେ କେଦାରକୁ ମୁଁ 2 ଅକ୍ଷରରେ ମଧ୍ୟ ଚିଠି ଲେଖିପାରେ ଏବଂ ସେ ମୋର ଏଭଳିଆ ବନ୍ଧୁ। ଏବଂ ପୋଷ୍ଟକାର୍ଡ଼ରେ ମଧ୍ୟ 2 ଅକ୍ଷର ଚିଠି ମୁଁ ତାକୁ ସେ ସୋନପୁରରେ ଥିଲାବେଳେ ଲେଖିଛି ଏବଂ ସେ ତ ଅତି ଭଦ୍ର ଲୋକ ଏବଂ ସେ ଭଦ୍ର ଭାବରେ ତାର ଉତ୍ତର ବି ମୋତେ ଦେଇଛି। ଆଉ ମିନି ଅପା କ'ଣ ଏବଂ ମିନି ଅପା କ'ଣ ଲେଖନ୍ତି ଏବଂ ଏ କେମିତି ଲେଖନ୍ତି, ସେଟା ତ ମାଛ କିଣା କବିତାରୁ ଆପଣମାନେ ବୁଝି ଯାଇଥିବେ। ମିନି ଅପାଙ୍କର ଏଇ ଯେଉଁ ଏ ବହିରେ ଯେହେତୁ ସେ DTP ଯେତେବେଳେ ସେ କଲେ, ମୁଁ ସେଠି ବସିଥିଲି ଏବଂ ତାଙ୍କର କିଛି କବିତା ବି ପଢ଼ିବାର ସୁଯୋଗ ପାଇଛି। ଏବଂ ଆମେ ଯେଉଁମାନେ ଯେଉଁମାନେ ମହିଳା ଏବଂ ଏ କବିତା ଲେଖନ୍ତି, ସେମାନଙ୍କୁ ଆମେ ସବୁବେଳେ ଆଲୋଚନା ବେଳକୁ ଆମ ଆଲୋଚକମାନେ କୁହନ୍ତି ଯେ ସେ ନାରୀ ମନର କ'ଣ ଅବ୍ୟକ୍ତ ବେଦନା ପରିପ୍ରକାଶ କରିଛନ୍ତି ସେ, ଏଭଳିଆ କଥା। ଏବଂ ମିନି ଅପାଙ୍କ କବିତା ଗୁଡ଼ାରେ ମୁଁ ଦେଖିଛି ଯେ ମେଲ୍ ପଏଣ୍ଟ ଅଫ୍ ଭ୍ୟୁରୁ କଥା ଗୁଡ଼ା କହୁଛନ୍ତି। ଏଇଟା ଗୋଟେ ଅଦ୍ଭୁତ କଥା। ମାନେ ଜଣେ ଲେଖକ କି ଗୋଟେ କବି କିମ୍ବା ଯେକୌଣସି ଲେଖକ ଯାହା ସେ ଲେଖୁଛନ୍ତି ସେ ସମୟରେ ଲିଙ୍ଗ ବିବର୍ଜିତ, ତାର ଲିଙ୍ଗ କ'ଣ, ଏ ନାରୀ କବି ପୁରୁଷ କବି ଏଗୁଡ଼ା କ'ଣ? ଏବଂ ଏଇଟା ଯେଉଁ ଆଲୋଚକମାନେ ଲେଖନ୍ତି ଏବଂ ଆମ ଭିତରେ ଏଇ ଯେଉଁ ସାଧାରଣ ମାନସିକତା ଅଛି, ତାକୁ ଏ ଯେଉଁ ଚରିତ୍ରହୀନ ଈଶ୍ୱରଟା ଗୋଟେ ମାଡ଼, ଗୋଟେ ଏ ପ୍ରତିବାଦ, ତାର ଗୋଟେ ଏ ପ୍ରତିବାଦ। ଏବଂ ଏଇ ପ୍ରତିବାଦଟା ଆଗକୁ ଆଗକୁ ମଧ୍ୟ ଯେଉଁ ଆଜି ବି ଆହୁରି ଆମ ଇପ୍ସିତାଙ୍କର ଏଇ ବାହାରିଛି ବହି, ଅନିତା ମ୍ୟାଡ଼ାମଙ୍କର ବାହାରିଛି ବହି, ମାନି ମ୍ୟାଡ଼ାମଙ୍କ ବହି ବାହାରିଛି ବୋଧେ ଆଜି। ଏବଂ ସେମାନଙ୍କ ଭିତରେ ଏବଂ ଆଗାମୀ ଦିନରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ସେଇ ସ୍ୱର ଏବଂ ସେଇ ସଂଳାପ ଆସିବ ବୋଲି ମୁଁ ଏଇ ଅବସରରେ ଆଶା ରଖିବି। ଏବଂ ଏଇଟା ଗୋଟେ ବହୁତ ଗୋଟେ ସୁନ୍ଦର କଥା ଏବଂ କ'ଣ କୁହାଯିବ, ଏଇଟା ଗୋଟେ ଉଲ୍ଲେଖନୀୟ କଥା। ଏଇଟା ପ୍ରକୃତରେ ଆମେମାନେ ମଧ୍ୟ ସମସ୍ତେ ଏହାକୁ ପାଳନ କରିବା ଉଚିତ। ଆଉ କେଦାର ତ ଆପଣମାନେ ସମସ୍ତେ ଜାଣନ୍ତି, କେଦାର ଜଣେ ପରିଚିତ ଅର୍ବାନ ନକ୍ସଲ ଏବଂ ସେ ସବୁବେଳେ ଏ ପ୍ରତିବାଦର କଥା କୁହେ। କେଦାର ଏ ପ୍ରତିବାଦର କଥା କୁହେ ଯେ କିନ୍ତୁ ଭାଷାରେ ସେ ଭାଷାଟାକୁ ବି ମୁଁ ଈର୍ଷା କରେ, ମୋତେ ଆସେନି ଏ ଯେଉଁ ପ୍ରେମିଳ ବହୁତ ସରଳ ତରଳ ସାବଳୀଳ କ'ଣ କ'ଣ ଅଳ ଅଳ ଗୁଡ଼ା, ମୋତେ ସେଗୁଡ଼ା ଭାଷା ତ କିଛି ଆସେନି। ମାନେ ମୁଁ ସେଥିପାଇଁ କେଦାର ଭାଷାଟାକୁ ଈର୍ଷା କରେ, ମାନେ କେତେ ଚମତ୍କାର, ମାନେ ସେମିତି ପଢ଼ୁଛନ୍ତି ନଦୀଟେ ପୁରା ବହିଯାଉଛି ଖଲଖଲ ହେଇକି, ଆମର ଯେମିତି ଭବାନୀପାଟଣାର ଏଇ ପିପେଲ ନାଲ ବହିଯାଉଛି ସେଇଭଳିଆ ମୋତେ ଲାଗେ। ଏବଂ କେଦାର ଭାଷା ମାନେ କେଦାର ଭାଷାଟା ଆପଣ ତାକୁ ବଡ଼ ପାଟିରେ ପଢ଼ିଲେ ମଜା ଲାଗିବନି, ଆପଣ ଏକଦମ ଚୁପଚାପ ଯେମିତି ଆପଣମାନେ ଗଜଲ ଶୁଣନ୍ତି, ମାନେ ସେଇଭଳିଆ ତାକୁ ଗୋଟେ ତାକୁ ଗୋଟେ ଉପଭୋଗ କରିବାକୁ ପଡ଼ିବ। ମାନେ ଏ ଗୋଟେ ଗୋଟେ ପେଗ୍ ନେଇକି ଯେମିତି ଗଜଲ ଶୁଣନ୍ତି ସେମିତି ବହୁତ ମାନେ କ'ଣ କହିବେ, ସେ ଆପଣଙ୍କୁ ଆଉ ଗୋଟେ ଅନ୍ୟ ଲୋକକୁ ନେଇଯିବ। ଏଇଟା ବି କୋଟ୍ ଅନ୍ କୋଟ୍, ଅନ୍ୟ ଲୋକ ବି ମୁଁ ଜାଣେନି, ଏବଂ ସେ ଗୋଟେ ଅନ୍ୟ ଲୋକକୁ ନେଇଯିବ ସେ ଯେଉଁ ତାର ଯେଉଁ କବିତା ଗୁଡ଼ା। ଏବଂ ସବୁଠୁ ଆଉ ଗୋଟେ କଥା, ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ଏ କେଦାର ହେଉଛି ଏ କଣ୍ଟେମ୍ପୋରାରୀ, ସେ ବୋଧେ ଅମର ହେବାକୁ ଲେଖେନି। କେଦାର ବୋଧେ ଅମରତ୍ୱ ପ୍ରତି ନାହିଁ ତାର ଆଶା, କାରଣ ଓଡ଼ିଆରେ ଆଜି କଥା ଏବଂ ସମକାଳୀନ କଥା କହିଲେ କୁଆଡ଼େ ଅମର ହେଇ ହୁଏନି। ଆପଣ ଗୋଟେ ଖବରକାଗଜ କବି ହେଇକି ରହିଯାନ୍ତି, ଯେମିତି ଜିନ୍ସ ପିନ୍ଧନି ବୋଲି ଏ ଯେଉଁ ଝିଅ ପିଲା ଗୁଡ଼ା କ'ଣ ଫଟା ଜିନ୍ସ ପିନ୍ଧିବେନି ବୋଲି କେଉଁଟେ ବାଚାଳ ମୁଖ୍ୟମନ୍ତ୍ରୀ ଗୋଟେ କେଉଁଠି କ'ଣ କହିଲା, ଏବଂ ତା ଉପରେ କବିତା କାହିଁ ଲେଖା ହେବନି? ଏକଦମ ଲେଖା ହେବ, ଅଲବତ ଲେଖା ହେବ। ସେ କବିତା ଲେଖିବି ତ ଆରାମରେ ଅମର ହେଇହେବ, କାହିଁ ଅମର ହେଇହେବନି? କବିତା ସବୁବେଳେ ସମକାଳୀନ କଥା କହିବ। ଆପଣମାନେ ରାମାୟଣ ମହାଭାରତକୁ କ'ଣ ପାଇଁ ମନେ ରଖିଛନ୍ତି ଏତେ ଦିନ ଧରିକି? ତାର ଏକମାତ୍ର କାରଣ ହେଉଛି ବ୍ୟାସଦେବ ନିଜେ ହେଉଛି ମହାଭାରତର ଗୋଟେ ଚରିତ୍ର ଏବଂ ସେ ନିଜେ ଏ ମହାଭାରତଟି ଲେଖିଛି। ବାଲ୍ମୀକି ଆପଣ ରାମାୟଣକୁ କାହିଁ ମନେ ରଖିଛନ୍ତି? ବାଲ୍ମୀକି ନିଜେ ରାମାୟଣର ଗୋଟେ ଚରିତ୍ର, ସେ ନିଜେ ଲେଖୁଛି ରାମାୟଣ। ମୁଁ ଏ ସମୟରେ ବଞ୍ଚୁଛି, ମୁଁ ଏ ସମୟରେ ଖାଉଛି ପିଉଛି, ମୁଁ କାହିଁ ଅନ୍ନଦ୍ରୋହୀ କାହିଁ ହେବି? ଲେଖିବି, ମୁଁ କଥା କହିବି। ଏବଂ କେଦାରର ସେ କଥା ଗୁଡ଼ା ମୋତେ ଭଲ ଲାଗେ। ସେ ଦୁଇଟା ବହି ମୁଁ ବର୍ତ୍ତମାନ ଯାଇ ଛୁଇଁ ନାହିଁ। ଇଏ ଦେବାଶିଷ ବାବୁ, ତାହେଲେ ବହି ଉପରେ କହିବାକୁ କହୁଛ, ବହି ଦୁଇଟା ମୋତେ ଛୁଇଁବାକୁ ବି ଦେଇନ। ସେ ବହି ଦୁଇଟା ମୁଁ ଛୁଇଁ ନାହିଁ ବର୍ତ୍ତମାନ ଯାଏ। ତେଣୁ ସେ ଯାହା ହଉ, ଦେବାଶିଷକୁ ଧନ୍ୟବାଦ ଏବଂ ମିନି ବାବା, କେଦାର ଏବଂ ମୋର ଯେଉଁ ଏ ପ୍ରିୟ ଏ କବିମାନଙ୍କର ଆଜି ଏ କବିତା ଏଠି ଉନ୍ମୋଚିତ ହେଲା ବହି, ସେମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ଧନ୍ୟବାଦ। ଏବଂ ମୁଁ ରହିଲି ପ୍ରସନ୍ନ ବାବୁ, ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।